ସଂକ୍ରମଣ କମିଛି, ସ୍ଥିତି ବି ସୁଧୁରିଛି, ତଥାପି ଦିନକୁ ସଂକ୍ରମଣ 2000 ଉପରେ ରହିଛି। ସେପଟେ କଠୋର ହେବାକୁ କେନ୍ଦ୍ର ମଧ୍ୟ କହିସାରିଛି। ତେଣୁ ଆସନ୍ତା 16 ତାରିଖରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ଶେଷ ହେଉଥିବା ବେଳେ ଏହା ଆଗକୁ ଜାରି ରହିବ କି କୋହଳ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଦୋକାନ ବଜାରରେ ପ୍ରବଳ ଗହଳି, ବିବାହ ଉତ୍ସବ ଓ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଦୂର ଦୂର ପର୍ଯ୍ୟନ୍ତ ସାମାଜିକ ଦୂରତା ପାଳନ ହେଉଥିବା ଦେଖାଯାଉନାହିଁ। ଏହି କାରଣ ପାଇଁ କିଛି ରାଜ୍ୟରେ ପୁଣି ଥରେ ସଂକ୍ରମଣ ବଢ଼ୁଛି। ତେଣୁ କୋଭିଡ୍ ନିୟମ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦାୟୀ କରାଯିବା ଆବଶ୍ୟକ ବୋଲି କେନ୍ଦ୍ର ଗୃହ ସଚିବ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ କହିଛନ୍ତି। ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି, ଏପରି ସ୍ଥଳେ ପୁଣି ଥରେ ମାସ ମାସ ଧରି ଲକଡାଉନକୁ ସହ୍ୟ କରିବା ସରକାର ଓ ଜନତାଙ୍କ ପାଇଁ ବେଶ୍ କଷ୍ଟକର ହେବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ଏପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ, କିନ୍ତୁ ଏବେ କାମଧନ୍ଦାରେ ବହୁ ଲୋକ ବାହାରକୁ ଯାଉଛନ୍ତି ଆଉ ଏଠାକୁ ମଧ୍ୟ ଆସୁଛନ୍ତି। ସେମାନେ ଭୂତାଣୁ ବାହକ ସାଜିପାରନ୍ତି, ବାହାରୁ ଆସିଥିବା ଭୂତାଣୁକୁ ବ୍ୟାପିବାରେ ଏହା ସହାୟକ ହେବ। ଏବେ କଟକ, ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ନୂଆପଡ଼ା ଓ ସୀମାନ୍ତ ଜିଲ୍ଲା ଉପରେ ନଜର ରଖାଯାଇଛି। ପଶ୍ଚିମବଙ୍ଗ ସୀମାନ୍ତ ଉପରେ ମଧ୍ୟ ନଜର ରଖାଯାଉଛି। ରାଜ୍ୟରେ କୋଭିଡ୍ ଉପଯୁକ୍ତ ବ୍ୟବହାର ପାଳନ ଏବଂ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦିଆଯାଇଛି। କଟକଣା ସମ୍ପର୍କରେ ସରକାର ଘୋଷଣା କରିବେ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। କଟକ ଓ ଭୁବନେଶ୍ୱର ପାଇଁ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ଅଛି ବୋଲି ସେ କହିଥିଲେ। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଯେଉଁ ସହରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେଠାରେ କଟକଣା ବଳବତ୍ତର ରହିବା ଆବଶ୍ୟକ ରହିଛି ଏବଂ ନିୟମ ଉଲ୍ଲଂଘନ କଲେ ଦୁର୍ଦ୍ଦଶା ଭୋଗିବାକୁ ହେବ। ତେବେ ଏଭଳି ପରିସ୍ଥିତିରେ ଆଜି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।